ଆଜି ଯେନ୍ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଆପଣଙ୍କର ନାଁ ମନ୍ କି ବାତ୍ରେ ଆପଣଙ୍କ ଏଇଟା ସ୍ଥାନ ଦେଇଛନ୍, ସେ ଉପରେ ଆପଣ କାଣା କହିବେ? ତ ଏଇଟା ଗୋଟେ ଗର୍ବର କଥା, ମୋଦିଙ୍କ ମନ୍ କି ବାତ୍ରେ କଳାହାଣ୍ଡିର କଥା, ପତାୟତଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, 35 ବର୍ଷର ସାଧନା, 65 ଡିସିମିଲରେ 2500ରୁ ଅଧିକ ଗଛ, ପିଏମ୍‌ଙ୍କୁ ପ୍ରଭାବିତ କରିଛି କଳାହାଣ୍ଡିର ପତାୟତ ସାହୁଙ୍କ ନିଆରା କାମ। କଳାହାଣ୍ଡି ଜୁନାଗଡ଼ ନାନ୍ଦୋଳର ନିଆରା ମଣିଷ, 1.5 ଏକର ଜମିରେ ସେ ଲଗାଇଛନ୍ତି ଔଷଧୀୟ ଗଛ, ଯାହାଦ୍ୱାରା ଦୂର ହୋଇପାରିବ ଅନେକ ଦୂରାରୋଗ୍ୟ ରୋଗ। କେବଳ ଗଛ ଲଗାଉନାହାନ୍ତି, ଏହାର ଡକ୍ୟୁମେଣ୍ଟେସନ ବି କରୁଛନ୍ତି। ଚାଲନ୍ତୁ ପ୍ରଥମେ ବୁଲିଯିବା ତାଙ୍କର ଏହି ମିନି ଗବେଷଣା କେନ୍ଦ୍ର ଭିତରକୁ। ଛୋଟିଆ ଘରେ ଅନେକ ଦୁର୍ଲଭ ମେଡିସିନ, ଜିଲ୍ଲା, ରାଜ୍ୟ ଓ ଦେଶ ବାହାରର, ଆଉ ତା ପାଖରେ ଔଷଧୀୟ ଗଛକୁ ନେଇ ତଥ୍ୟର ପୁରା ଲେଖାଯୋଖା। ସବୁକିଛିକୁ ନେଇ ସେ ଛୋଟିଆ ଲାଇବ୍ରେରୀ କରିଦେଇଛନ୍ତି। ପାହାଡ଼ରେ ହଜିଯାଉଥିବା ଲୁପ୍ତ ଗଛ ଖୋଜନ୍ତି, ଆଣନ୍ତି, ଚାରା ଓ କଲମୀ କରନ୍ତି। ପତାୟତଙ୍କ ନିଆରା ପ୍ରୟାସକୁ ଅନ୍ୟଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଔଷଧୀୟ ପ୍ଲାଣ୍ଟକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ରର ଆୟୁଷ ମନ୍ତ୍ରଣାଳୟ କାମ କରୁଥିବା ମୋଦି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ତାଙ୍କ କଥା କହିଥିବାରୁ ନିଜକୁ ଗର୍ବିତ ମନେ କରନ୍ତି ପତାୟତ। ହମାରେ ଦେଶ ମେ ପାରମ୍ପରିକ ରୂପ ସେ ଏସେ ନେଚୁରାଲ ପ୍ରଡକ୍ଟ ପ୍ରଚୁର ମାତ୍ରା ମେ ଉପଲବ୍ଧ ହେ ଯୋ ୱେଲନେସ୍ ୟାନି ସେହତ କେ ଲିଏ ବହୁତ ଫାଇଦେମନ୍ଦ ହେ। ଓଡ଼ିଶା କେ କାଲାହାଣ୍ଡି କେ ନାନ୍ଦୋଲ ମେ ରହନେ ୱାଲେ ପତାୟତ ସାହୁ ଜୀ ଏକ କ୍ଷେତ୍ର ମେ ବର୍ଷୋଁ ସେ ଏକ ଅନୋଖା କାର୍ଯ୍ୟ କର ରହେ ହେ। ଉନ୍ହୋନେ 1.5 ଏକର ଜମିନ ପର ମେଡିସିନାଲ ପ୍ଲାଣ୍ଟ ଲଗାୟା ହେ। ଯହୀ ନହିଁ, ସାହୁଜୀ ନେ ଇନ୍ ମେଡିସିନାଲ ପ୍ଲାଣ୍ଟସ୍ କୁ ଡକ୍ୟୁମେଣ୍ଟେସନ ବି କିଆ ହେ। ତ ଏଇଟା ଗୋଟେ ଗର୍ବର କଥା। ତ ଆମର ଭାରତ ଗୋଟେ ହେଉଛେ ହର୍ବାଲ କଣ୍ଟ୍ରି, ସେ ସଙ୍ଗେ ଓଡ଼ିଶା ମଧ୍ୟ ଗୋଟେ ହର୍ବାଲ ଷ୍ଟେଟ। କିନ୍ତୁ ଆଜି ଓଡ଼ିଶା ସରକାର ଯେନ୍ତା ଛତିଶଗଡ଼ ମାନେ ଡିକ୍ଲେୟର କଲା ହର୍ବାଲ ଷ୍ଟେଟ ବୋଲିକରି, ଓଡ଼ିଶାକେ ବି ହର୍ବାଲ ଷ୍ଟେଟ ହିସାବରେ ଘୋଷଣା କରିବା କଥା। ବହୁତ ଖୁସି ଆଜ୍ଞା, ଇମ୍ପ୍ରୁଭ କରିବାକୁ ଚାହୁଁଛୁ। ସରକାର ଯଦି କିଛି ସାହାଯ୍ୟ କରିବେ ଆର୍ କିଛି ଆଗକୁ ଉନ୍ନତି କରାହେବ। ବହୁତ ପରିଶ୍ରମ ଲୋକ, ଆଉ ତାଙ୍କର ପରିଶ୍ରମ ବଳରେ ଆଜି ଏତିକି ଦୂର ଯାଇଛି, ଆଉ ଭାରତର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି ଜାଣିପାରିଲେ। ମନ୍ କି ବାତ୍ର 81ତମ ସଂସ୍କରଣରେ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। ଆଜ ଗାଁ ଦେହାତ ମେ ଭି ଫିନ୍ଟେକ୍ UPI से डिजिटल लेन देन करने की दिशा में सामान्य मानवी भी जुड़ रहा है। डिजिटल कारबार द्वारा भारत को मिली फायदा, कमी दुर्नीति, देशर अर्थनीति स्वच्छ सह आसी पारदर्शिता। अगस्त मासरे देशरे 355 कोटी टंका रो डिजिटल कारबार हुई छि। नदियां अपना जल खुद नहीं पीती है, बल्कि परोपकार के लिए देती है। ବିଶ୍ୱ ନଦୀ ଦିବସ ଅବସରରେ ନଦୀକୁ ପ୍ରଦୂଷଣ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ନଦୀ କେବଳ ଏକ ଭୌତିକ ବସ୍ତୁ ନୁହେଁ, ଭାରତରେ ଏହାକୁ ମିଳିଛି ମାଆର ମାନ୍ୟତା। ସ୍ୱଚ୍ଛତା ଅଭିଯାନ ଜାରି ରଖିବା ଓ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହନ ଦେବା କଥା କହିଛନ୍ତି। ଅତୀତରେ ଗାନ୍ଧିଜୀ ସ୍ୱଚ୍ଛତାକୁ ସ୍ୱାଧୀନତା ସହ ଯୋଡ଼ିଥିଲେ, ସେହିପରି ଗରିବଙ୍କ ଗରିମା ବଢ଼ାଇଛି ଘର ଘର ଶୌଚାଳୟ। जनधन खातों को लेकर देश ने जो अभियान शुरू किया, जनधन खाता अभियान जरिया रे गरीबों को सीधा सड़क समानों को हक रो टंका मिली छी। हमारे लिए नदियां एक भौतिक वस्तु नहीं है, हमारे लिए नदी एक जीवंत इकाई है, और तभी तो हम नदियों को माँ कहते हैं। कोला हंडीरो कथारू नदीर महिमा, ସ୍ୱଚ୍ଛତା, ସ୍ୱାଧୀନତା ଅଭିଯାନ ପରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।